ନମସ୍କାର, welcome to my YouTube channel lifestyle ଜ୍ୟୋତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣ ଏବଂ ବହୁତ କମ୍ ତେଲ ମସଲାରେ ମୁଁ ଆଜି ଆପଣମାନଙ୍କୁ ଛତୁ ବେସର ବନେଇକି ଦେଖେଇବି, ଯାହାକି ଗରମ ଭାତ ହେଉ କିମ୍ବା ରୁଟି କିମ୍ବା ପଖାଳ, ସବୁଥିରେ ଜମିଯିବ। ପ୍ରଥମେ ତ ମୁଁ ବହୁତ ଗୁଡ଼ିଏ ଫ୍ରେଶ୍ ଛତୁ ନେଇଛି। ତାକୁ ଭଲ ଭାବରେ ମୁଁ କାଟି ନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ କାଟି ନେଇକି ମୁଁ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇକି ସେଥିରେ ଭଲ ଭାବରେ ତାକୁ ଧୋଇ ନେଇଛି। କାରଣ ବର୍ଷା ଦିନ ଚାଲିଛି, କାଳେ ଜୀବାଣୁ କିଛି ରହିଯାଇଥିବ, ସେଥିପାଇଁ ହଳଦୀ ଜୀବାଣୁ ମୁକ୍ତ କରାଇବ। ସେଥିପାଇଁ ମୁଁ ହଳଦୀ କିଛି ପକାଇକି ତାକୁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ଆମେ ତେଲ ୟୁଜ୍ କରିବାନି ଏଥିରେ। ଆମେ ଅଳ୍ପ ଟିକେ ତେଲ ଦେଇକି ଛତୁକୁ ଭଲ ଭାବରେ ଭାଜି ନେବା, କାହିଁକି ନା ଛତୁରୁ ଏଇଖିଣା ବହୁତ ପାଣି ବାହାରିବ। ସେଇ ପାଣିରେ ହିଁ ଛତୁ ସିଝିଯିବ। ଭଲ ଭାବରେ ସିଝିଗଲା ପରେ ଆମେ ତାକୁ ଅଳ୍ପ ଠୋପେ ତେଲ ଦେଇଦେଲେ ସେଇଥିରେ ହିଁ ଭାଜି ହେଇଯିବ। ବେଶୀ ଆମକୁ କିଛି ଦେବା ଦରକାର ନାହିଁ, କାହିଁକିନା ବହୁତ କମ୍ରେ ଛତୁଟା ପ୍ରସ୍ତୁତ ମୁଁ କରିକି ଆପଣମାନଙ୍କୁ ଦେଖ ଦେଖନ୍ତୁ, ଲୁଣ ହଳଦୀ ମୁଁ ପକାଇ ଦେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ ଏପଟେ ମସଲା ଯୋଗାଡ଼ରେ ଲାଗି ପଡ଼ିବା। ମସଲାରେ ମୁଁ ସେମିତି କିଛି ଜିନିଷ ବି ୟୁଜ୍ କରିନି, କେବଳ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଆମ୍ବୁଲ ନେଇଛି, ଶେଷରେ ତରକାରୀରେ ପଡ଼ିବ। ମସଲା ରେଡ଼ି ହେବା ଭିତରେ ମୁଁ ଏପଟେ ଆଳୁ କିଛି କାଟିକି ରଖିଥିଲି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେ ଆଳୁକୁ ସନ୍ତୁଳି ନେବା ଭଲ ଭାବରେ। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା ଏବଂ କିଛି ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆଳୁଟା ଟିକେ ସନ୍ତୁଳି ହେଇଗଲା ପରେ ଆମେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିବା, ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଆପଣମାନେ ତ ଦେଖିଥିବେ, ଅନ୍ୟ କୌଣସି ଜିନିଷ ସେଥିରେ ୟୁଜ୍ ହେଇନି। କେବଳ ଜିରା, ସୋରିଷ, ଶୁଖିଲା ଲଙ୍କାରେ ମସଲାଟି ପ୍ରସ୍ତୁତ ହେଇଛି। ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଘରେ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମସଲାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇ ହେଇଗଲା ପରେ ଆମେ ସେଥିରେ କଭର୍ ଦେଇଦେବା ଆଳୁକୁ ସିଝିବା ପାଇଁ। କିଛି ସମୟ ଛାଡ଼ିଦେବା ଆମେ ସିଝିବା ପାଇଁ। ଦେଖନ୍ତୁ, ମୁଁ କଭର୍ ଦେଇଦେଇଛି ବର୍ତ୍ତମାନ। ତାପରେ କିଛି ସମୟ ପରେ ସିଝି ଯାଇଥିବ। ଏପଟେ ଆମର ଛତୁ ପୁରା ଭଜା ହେଇକି ରେଡ଼ି ହେଇକି ରଖାହେଇଛି ତରକାରୀ ପଡ଼ିବା ପାଇଁ। ଚାଲନ୍ତୁ, ଏବେ କଭର୍ ଖୋଲିବା, ଦେଖିବା ଆଳୁ ସିଝି ଯାଇଛି କି ନାହିଁ। ମୁଁ କଭର୍ ଖୋଲି ନେଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ବି ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଆମ୍ବୁଲ ରଖିଥିଲେ, ସେଥିରେ ଆମେ ପକାଇଦେବା। ମୁଁ ଦୁଇ ଖଣ୍ଡ ଆମ୍ବୁଲ ନେଇଛି। ଆପଣ ଯଦି ଅଧିକା ପକାଇବାକୁ ଚାହୁଁଥିବେ, ଯଦି ଅଧିକା ଖଟା ଖାଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଅଧିକା ବି ପକାଇ ପାରିବେ। ଏବେ ମୁଁ ଯେଉଁ ଭଜା ଛତୁ ରଖିଥିଲି, ତାକୁ ଏବେ ଆମେ ତରକାରୀରେ ପକାଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା ତରକାରୀକୁ, କାହିଁକିନା ମସଲାରେ ଯେମିତି ପୁରା ତରକାରୀ ମିଶିଯିବ ଭଲ ଭାବରେ। ଛତୁ ଏବଂ ଆଳୁ ବହୁତ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ସେଥିରେ ଗୋଟେ ଛୁଙ୍କ ପ୍ରସ୍ତୁତ ହେବ, ଯାହାକି ତରକାରୀର ଟେଷ୍ଟକୁ ଦ୍ୱିଗୁଣିତ କରିଦେବ। ଚାଲନ୍ତୁ, ଶେଷରେ ଆମେ ତରକାରୀକୁ ଛୁଙ୍କ ଦେବା। ଏବେ ଆମେ ତରକାରୀକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଏପଟେ କଡ଼େଇ ଗରମ କରି ଆମେ ସେଥିରେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ତେଲ ଏବଂ କିଛି ଜିରା ଫୁଟଣ ଏବଂ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଛୁଙ୍କଟା ପ୍ରସ୍ତୁତ ହେଇଛି। ସଙ୍ଗେ ସଙ୍ଗେ ଢାଳିକି ତରକାରୀକୁ କଭର୍ କରିନେବ। ବାସ୍ନା କୁଆଡ଼େ ବି ଯାଇପାରିବନି। ବାସ୍ନା ସେଇ ତରକାରୀ ଭିତରେ ହିଁ ରହିଯିବ। ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି। ଶେଷରେ ଆମେ ସେଥିରେ କିଛି କଞ୍ଚା ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ କିଛି। ବହୁତ ଟେଷ୍ଟ ବଢ଼େଇଥାଏ ସୋରିଷ ତେଲ। ଆପଣ ସୋରିଷ ତେଲ ପକାଇବାକୁ କେବେ ବି ଭୁଲିବେନି। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଟିକେ ଗୋଳେଇ ନେବି। ଗୋଳେଇ ନେଲା ପରେ ଶେଷରେ ଆମେ ଜିରା ଲଙ୍କା ଗୁଣ୍ଡି ଟିକେ ଦେଇଦେବା। ତା'ର ବାସ୍ନାକୁ ଦ୍ୱିଗୁଣିତ କରିଦେବ। ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡି କିଛି ଦେଇଛି। ମୁଁ ଅଳ୍ପ ପକାଇଛି ଘରେ, କାହିଁକିନା ଛୋଟ ପିଲା ଅଛନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଆପଣମାନେ ଚାହିଁଲେ ଟିକେ ଅଧିକା ପକାଇ ପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।